ସତୀଗୁଡ଼ା ଜଳଭଣ୍ଡାର ଆଜିକୁ 53 ବର୍ଷ ପୂର୍ବେ ଅର୍ଥାତ୍ 1968 ମସିହାରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ୍ଟି। ଉଦ୍ଦେଶ୍ୟ ଥିଲା ମାଲକାନଗିରି ଜିଲ୍ଲାରେ ଚାଷ କାର୍ଯ୍ୟ ସହ ଜିଲ୍ଲାବାସୀଙ୍କ ଜଳକଷ୍ଟ ଦୂର କରିବା। ସେଥିଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କଲେ ସତୀଗୁଡ଼ା ଜଳଭଣ୍ଡାର। ଜଳଭଣ୍ଡାର ନିର୍ମାଣ ହେଲା ଆଉ ଏହାଦ୍ୱାରା ଅନେକ ଚାଷ ଜମି ବି ଜଳସେଚିତ ହେଲା। ଖାଲି ସେତିକି ନୁହେଁ, ଚାଷ ହେବା ସହ ସେହି ଡ୍ୟାମ୍ର ଆଖପାଖରେ ଥିବା ଗ୍ରାମବାସୀ ଏହି ଜଳଭଣ୍ଡାରରେ ମାଛ ଧରି ନିଜର ଜୀବିକା ନିର୍ବାହ କଲେ। ହେଲେ ଏହି ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ କଥା ଭୁଲିଗଲେ ରାଜ୍ୟ ସରକାର। ସେମାନଙ୍କୁ କେବଳ 3.5 ଏକରର ଚାଷ ଜମି ପଟ୍ଟା ଓ ଘର କରିବା ପାଇଁ କିଛି ଜାଗା ତ ଦେଇଦେଲେ, ହେଲେ ଆଜି ପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। କେବଳ ଗୋଟିଏ ଗୋଟିଏ କାଗଜ ଦେଇ ଚୁପ୍ ବସିଛନ୍ତି ସରକାର। ସେତିକି ନୁହେଁ, ସେହି ଜମି ଅଛି ନା ଆଉ କେହି ସେହି ଜମି ଅକ୍ତିଆର କରିସାରିଛି ସେ କଥା ବି ସେମାନେ ଜାଣିନାହାନ୍ତି। ତୁରନ୍ତ ସେମାନଙ୍କ ଜମି ମାପିବା ସହ ଜାଗା ଚିହ୍ନଟ କରିବା ପାଇଁ ଦାବି କରିଛନ୍ତି ବିସ୍ଥାପିତ। ଆମର ବୈଲା ପାରି ଜମି ଆସେ, ସେ ଜମିକି ଆମେ ଦେଖୁ ନାହିଁ କାହିଁ ନାହିଁ। ପାଟା ମିଳିଲା, ସେ ପାଟା ଦାରି କରି ଗାଲୁ ତହସିଲଦାର ଲଗେ 3 ଏକର 15 ସେଣ୍ଟ ଲାଗା। ସେ ତହସିଲଦାର କହିଲା କି ତୁମେ 14 ଦିନ ଭିତରେ ସବୁ ସିନଟ କରି ଆନା। ସେ ଜମି ଆମେ ଯାଟା ତାକେ ଆରେ ତହସିଲଦାର ଯାଇକରି ସେତି ନାପି ଦେବୁ ବୋଲିକରି କହିଲା ଆସୁ। ଆମେ ଇତି ଜଙ୍ଗଲ ଜମି ଇଡ଼ି କ'ଣ ଲାଗାର ଆନି ପାରା କାଟି କରି ଇତି ବସିଲୁ ଆସୁ ବୋଲବେ କୁଲି ବୁତି କରି ଆନ୍ଧ୍ରା ଓଡ଼ିଶା ଯାଇକରି ଇତି ଅସୁବିଧାରେ ଆସୁ। ଆମର ବାପା ମାଆକୁ ମୁନସାରେ ବୋଲିକରି ମୁନସା ଗାଁରେ ଥିଲେ। ମୁନସା ଗାଁ ଯେଉଁଠି ଡ୍ୟାମ୍ ବାନ୍ଧିଲେ ସତୀଗୁଡ଼ା ଡ୍ୟାମ୍, ସତୀଗୁଡ଼ା ଡ୍ୟାମ୍ ବାନ୍ଧିଲା ପୂର୍ବରୁ ଆମକୁ ସରକାର ନେଇକରି ବୋଇଲା ପରି ଆମ ବାପା ମାଆକୁ ବୋଇଲା ପରି ବୋଲିକରି କଲୋନୀ ଜାଗା ଦେଲେ। ପୁଣି କଲୋନୀ ଜାଗାରେ ଆମକୁ ଜମି ଦେଲେ, ଅଲ୍ ଦେଲେ, ଘର ବି ଦେଲେ। ପୁଣି ସେତିକି ବେଳେ ଆମର ବାପା ମାଆ ବୁଲି ବୁଲି ଗଲେ ଯେ ସେ ଜାଗାରେ ଚାଷ ହେବ ନାହିଁ ବୋଲିକରି ସେତିକି ବେଳେ ଏମିତି ଏପଟ ସେପଟ ହେଇଗଲେ ବିମାରାଙ୍ଗଣି ଆସିକରି ବାସପତ କରି ଏଠି କୁଳିପତି କରି ଖାଇଲୁଣି ଆମେ। ସେ ଜମି ପଟା ଦିଆ ହେଲା ବୋଇଲା ପରି, ସେ ପଟା ଅଛି ଆମର ପାଖରେ କିନ୍ତୁ ଜମି କ'ଣ ପାଖରେ ଅଛି ଆମେ ଦେଖିନୁ। ସରକାର ସେ ଜମି ଦେଖାଇ ଦେଉ ନା ଆମେ ଚାନ୍ ଚାନ୍ ରହିଲୁ, ସେ ଜମି ହେଲେ ଦେଖାଇ ଦେଉ ନାହିଁ। ସରକାର ଲୋକ ଯାଇ ଯାଇ ଲଢ଼େଇ କରି କରି ତାକି ଗାଲୁନି, ଆମକେ ଜମି ଦେଉତ ନାହିଁ କି ସେ ଫାଟା ଦେଇ ଆସ, ଫାଟା ଦେଲେ କି ସେ ଆମେ ଫାଟା ଲଗେ ଖାଇବୁ କି? ଜମି ଦେଲେ ସିନା ଗର ବାଡ଼ି କରି ରହିତୁ କି ଶ୍ୱାସ ମିଶା କରି ଖାଇତୁ। କଲେକ୍ଟର ପାଖରେ ମିଶା 2-3 ଥର ଯାଇଥିଲୁ, ବିଡ଼ିଓ ପାଖରେ ତ ପାନି ଗାର୍ଡ଼ ପାଖରେ ସବୁବେଳେ ଆମେ ଯାଆସ କରିଥିଲୁ, ହେଲେ ବି ଆମର ଗାଁଟା ଏବେ ପର୍ଯ୍ୟନ୍ତ ନାଇଁକି ଉନ୍ନତି ହେଇପାରିଲା ନାହିଁ। ଯେତେ କଲେ ମିଶା ଆମର କଥା ଶୁଣିନାହାନ୍ତି। ସମସ୍ୟା ସେତିକିରେ ଅଟକିନି। ଜିଲ୍ଲାରେ କୌଣସି କାମଧନ୍ଦା ନ ପାଇ ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଇ କାମ କରୁଛନ୍ତି ଏହି ବିସ୍ଥାପିତ। ନା ଅଛି ଜବ୍ କାର୍ଡ, ନା ଏନ୍ଆର୍ଜିଏସ୍ ସ୍କିମ୍ରେ ମିଳୁଛି କାମ। ବାଧ୍ୟ ହୋଇ ଦାଦନ ଖଟୁଛନ୍ତି ଏହି ବିସ୍ଥାପିତମାନେ। ବିସ୍ଥାପିତଙ୍କ ଏହି ସମସ୍ୟା ନେଇ ପଚାରିବାରୁ ଖୁବ୍ ଶୀଘ୍ର ଏକ ଟିମ୍ ଗଠନ କରି ସେହି ଗାଁକୁ ଯାଇ ଜମିଗୁଡ଼ିକ ମାପି ଚିହ୍ନଟ କରାଯିବ ବୋଲି କହିଛନ୍ତି ମାଲକାନଗିରି ତହସିଲଦାର। ଏଇ ମ୍ୟାଟର ଉପରେ କିଛି ଦିନ ତଳେ ମଧ୍ୟ ଆସିଥିଲେ ମନସା ବୋଲି ଯେଉଁ ଗାଁର ଲୋକ, ଆପଣମାନେ ଜାଣିଥିବେ ଆଜିକି 25-30 ବର୍ଷ ତଳେ ବିଶେଷ କରି ଏଠି ସତୀଗୁଡ଼ା ଡ୍ୟାମ୍ ପ୍ରୋଜେକ୍ଟ ଯେତେବେଳେ ହେଇଛି ସେଇଠି 2ଟା ଗାଁ ବିଶେଷ କରି ଆମର ଚମ୍ପାଖରି ଏବଂ ମୁନସା ବୋଲି ଯେଉଁଟା ଆପଣମାନେ କହୁଛନ୍ତି 2ଟା ଗାଁର ଲୋକ ସେଠି ଡିସପ୍ଲେସ୍ ହେଇଥିଲେ। ଫର୍ଚୁନେଟଲି ମୁଁ ଯାହାଙ୍କ ରେକର୍ଡ଼ ପତ୍ର ଯାହା ଦେଖୁଥିଲି ସେମାନଙ୍କୁ ପଟ୍ଟା ଦିଆଯାଇଛି, ସମସ୍ତେ ପଟ୍ଟା ପାଇଛନ୍ତି ଏବଂ କିଛି ଚାଷବାସ ସମସ୍ତେ କରୁଛନ୍ତି। କିନ୍ତୁ ତାଙ୍କେ କହିବା ଆକାରରେ ଆମର ଡିମାର୍କେସନ୍ ହେଇନାହିଁ, କାହାର କେଉଁ ଜାଗାଟା କାହାର ଏଇଟା ଆମେ ଜାଣିନୁ ବୋଲି କହୁଛନ୍ତି। ଏଣୁ ଏବେ ତ ଚାଷବାସ ପିରିୟଡ଼ ଅଛି, ଆମେ ତାକୁ ଏସ୍ୟୁର୍ କରିଛୁ। ଆମେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ୱେରେ କିଛିଟା ଟିମ୍ କରିକି ଏଇ ଯେଉଁ ଦଶହରା ପରେ ପରେ ଯେତେବେଳେ ହାର୍ଭେଷ୍ଟିଂ ସରିଯିବ ସେତେବେଳେ ଆମେ ପ୍ରପର୍ ୱେରେ ଡିମାର୍କେଟ୍ କରିକି କାହାର ଜାଗା କେଉଁଟା ଆମେ ତାଙ୍କୁ ଚିହ୍ନଟ କରିଦେବୁ। ତେବେ ଏବେ ଦେଖିବାର କଥା କି ବିସ୍ଥାପିତଙ୍କ କଥା କେବେ ଶୁଣୁଛନ୍ତି ସରକାର ଓ କେବେ ଗ୍ରାମବାସୀଙ୍କ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉଛି ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ କିଶୋରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।